Hello guys, welcome to my channel Princess Swati 212. Welcome to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆଇ ହୋପ୍ ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ଆମେ ଯାଉଛୁ ମ୍ୟାଜିକ୍ ଶୋ ଦେଖିବା ପାଇଁ। ମ୍ୟାଜିକ୍ ଶୋ ବାବା କହିଲେ ସର୍କସ୍ ବଟ୍ ସେଟା ମ୍ୟାଜିକ୍ ଶୋ। ଏବେ ଦେଖୁଛନ୍ତି ମ୍ୟାଜିକ୍ ଶୋଟା। ଆଉ ତାପରେ ଆମେ ଯାଉଛୁ ଷ୍ଟାର୍ଟ ହେବାର ଥିଲା କହୁଥିଲି 5:30 ଆଉ ଏବେ କହୁଛନ୍ତି 7ଟାରେ ଷ୍ଟାର୍ଟ ଆମ 6:30 ଯିବା ଦରକାର। ତ ଆମେ ଯିବୁ ମୁଁ ମମ୍ମି ବାବା ଆମେ ଏତିକି। ଆଉ ଆମ ବାବାଙ୍କର କିଛି ସାଙ୍ଗ ବି ଯିବେ, ତାଙ୍କର ବି ଫ୍ୟାମିଲି ଯିବେ। ତ ଆମେ ସେଠି ଯାଇ କ'ଣ କଲୁ ଆଉ ସେଠି ମ୍ୟାଜିକ୍ ଶୋ କେମିତି ହେଲା ଚାଲନ୍ତୁ ଦେଖିବା। ରେଡ଼ି ହେଇଯାଉଛି, ତାପରେ ଯାଇକି ଡାଇରେକ୍ଟ ମ୍ୟାଜିକ୍ ଶୋ ପାଖେ ଦେଖା ହବ। ବାଏ ବାଏ, ଚାଲ ଯିବା। तार राजा उठियो माने आगे दिए उठी माने छिड़ाई दिवे सबको मारिकी से लास्ट बाबा का के डाडू डाडू एवढी मोठी Crazy,
कौन खाଇବା ऑर्डर ଦେଇଛନ୍ତି ନା ନାଇଁ କଣ ଖାଇବେ ଦୋସା ଆଉ ଭଲ ମିଳିବ ଦେଖିଆ ହାତ ସଫା ହେଇଛି ନା ଦେଖିଆ କେମିତି ହେଇଛି ବଢ଼ିଆ ସଫା ହେଇଯାଇଛି ଦାନ୍ତ କୁଆଡ଼େ ଗଲା କିଏ ନେଇଗଲା ଦାନ୍ତ ଦେଖ ସର୍ଟ ଦେଖିବା କେମିତି ଭଲ ଲାଗୁଛି କି କ'ଣ ଦେଖିବା କରିସାରିଲା ପରେ ଦେଖିବ ନା bisa nambah nih saya tiga boleh ଆମେ ଏବେ ଯାଉଛୁ ଆଇ ଲଭ୍ ଭଦ୍ର ପାଖକୁ। ଝାଳ ନାଳରେ ଆଣ୍ଠି ହେଇଗଲେ ଦେଖିବା ମୁହଁଟି ଦେଖିବା ଦେଖିବା କାଇଁ ଆଉ ଗୋଟେ ଦେଖାଯାଉଛି ମୁହଁ ସେ ବିଲିଟା ପଛରେ ରହିଯାଇଛି ଆଉ ସେଠି ଗୋଟେ ଖଟି ମଟି କରୁଛନ୍ତି ତାଙ୍କୁ ଟିକେ ପକେଇଦେବା ଆଉ बड़े फोटो उठा चलती सब पूरा आई लव भद्रक आई लव तो ଏବେ फाइनाली आम से घर पहुँचीगलु आबे मैजिक शो आसलु बट मुझे वीडियो आपण मानक मैजिक शो रे मैजिक हवा कौन लाइट केमती गीत बसला से देखिए बट मैजिक शो देखे पारे कहीं से मना कले कि ये वीडियो करनी फटो उठेबनी मैजिक शो होला बेले तो से मोबाइल अलाउड नसला तो कमी वीडियो कि फटो किसी उठे पारे बट मैजिक शो हवा आगुरी जहाँ फोटो कि वीडियो उठे पारे बट मैजिक शो जो हम मैंने स्टार्ट हो जाए तुम कि फोटो कि वीडियो किसी उठे पार तो से मु मैजिक शो कौन है मैजिक मुझे करनी वीडियो आपण मैंने मो वीडियोटा भल लगी लाइक शेयर एंड सब्सक्राइब करने जमा भूल सब्सक्राइब करदे बहुत जल्दी सब्सक्राइब करूँ।